ଅଞ୍ଚଳରେ ସିଡିଏ ସେକ୍ଟର 7 ନମ୍ବର ଏବଂ 5 ନମ୍ବର ୱାର୍ଡର ଜଣେ ବ୍ୟକ୍ତିଙ୍କ ମୃତ୍ୟୁର 17 ମାସ ପରେ ବି ମୃତ ଲୋକ ନାଁରେ ଭତ୍ତା ନିଆଯାଉଛି। ଏପରି ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମେୟର ସୁବାସ ସିଂ। ସିଡିଏ ସେକ୍ଟର 7ର ହିତାଧିକାରୀ ବସନ୍ତ ମଞ୍ଜରୀଙ୍କ 2020 ମସିହା ଡିସେମ୍ବର ମାସରେ ମୃତ୍ୟୁ ହୋଇଥିଲା। ଏହା 2021 ଜାନୁଆରୀ ମାସରେ ସ୍ୱାମୀ ଦୁର୍ଗାଚରଣ ସାମଲ ୱାର୍ଡର ତତ୍କାଳୀନ ସିଓଙ୍କ ନିକଟରେ ଭତ୍ତା କାର୍ଡକୁ ସରେଣ୍ଡର କରିଥିଲେ। ହେଲେ ଏହାପରେ କ୍ରମାଗତ ଭାବରେ ମୃତକଙ୍କ ନାଁରେ ଉଠାଯାଇଥିଲା ଭତ୍ତା ଟଙ୍କା। ଏହି ଘଟଣା ସ୍ଥାନୀୟ କର୍ପୋରେଟର ଓ ମୃତକଙ୍କ ସ୍ୱାମୀ ଜାଣିବା ପରେ ମହାନଗର ନିଗମ କାର୍ଯ୍ୟାଳୟରେ ଜଣାଇଥିଲେ। ହେଲେ ତାପରେ ବି କିପରି ମୃତକଙ୍କ ନାଁରେ କିଏ କେମିତି ଭତ୍ତା ଟଙ୍କା ନେଉଛି ସନ୍ଦେହ ଉପୁଜୁଛି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମହାନଗର ନିଗମର କମିଶନର ଓ ମେୟରଙ୍କୁ ଜଣାଇଛନ୍ତି ସ୍ଥାନୀୟ କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର ସୁବାସୀ। ସେ ମୋର ପଡ଼ୋଶୀ ଥିଲେ ବୋଲି ମୁଁ ସେଟାକୁ ଦେଖିକି ଆମକୁ ଯେଉଁ ପ୍ରୋଭାଇଡ଼ କରାହେଲା, ମୃତ ହେଇସାରିଲେଣି ବର୍ଷେ 7 ମାସ ହେଲା, ତାଙ୍କର ନାଁଟା ଅଛି, ମୁଁ ସେଇ ଉପରେ ତଦନ୍ତ ଟିକିଏ କରିଲି ଆଉ ସେ ବିଷୟରେ ବି ଲିଖିତ ଆକାରରେ ଜଣେଇଲି ଅଧିକାରୀମାନଙ୍କୁ, ଅଧିକାରୀଙ୍କୁ ଆଉ ମେୟରଙ୍କୁ ମଧ୍ୟ ଜଣେଇଛି। ଡିସେମ୍ବର 27 ତାରିଖ ଦିନ ସେ ଏକ୍ସପାୟାର୍ଡ଼ ହେଲା, 27 ଦିନ ଭୋଟ ଫଟାକେତେରେ। ତା'ପରେ ମୁଁ ଡିସେମ୍ବର 20 ଡିସେମ୍ବର 27 ତାରିଖ, ତାପରେ ମୁଁ ଜାନୁଆରୀ 21ରେ ମୁଁ 15 ତାରିଖରେ ମୁଁ ଡିପୋର୍ଟ କରିଛି, ବହି ଫେରିଛି, ବହି ଅଫିସରେ ଫେରିଛି, ତାଙ୍କ ସେ ସିଓଙ୍କୁ ନା ମ୍ୟାଡ଼ାମଙ୍କୁ ଫେରିଛି। ହଁ, ମୃତ୍ୟୁର 15 ଦିନ ଫେରିଛି ଆଉ କ'ଣ। ସେମାନଙ୍କର ଖାମଖିଆରି ପାଇଁ ଏସବୁ କଥା ଆମେ ଯାହା ଦେଖିଲୁ, ଇନକ୍ୱାରୀ ପ୍ରୋସେସ୍ ଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯାଉ। ଯେ ଗୋଟେ ଲୋକ ମରିଗଲା ପରେ ବି 5 ମାସ ଭତ୍ତା କେମିତି ରିଲିଜ୍ ହେଇଛି, ଯିଏ ରିଲିଜ୍ କଲା ସେ ଦେଖିଲାଣି କାହିଁକି। ଆମେ ଅଲରେଡ଼ି ଇନକ୍ୱାରୀ ପ୍ରୋସେସ୍ ଷ୍ଟାର୍ଟ ହୋଇଛି, ଖୁବ୍ ଶୀଘ୍ର ତା'ପରେ ଯେମିତି ହେଉ ଷ୍ଟେପ୍ ହୋଇଯିବ।